ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। ହଁ ସକାଳୁ ସକାଳୁ ଶୀତ ଟିକେ ହଉଛି। ହଉ ଗୋଟେ କଥା କହିବି ବୋଲି ମନେ ପଡ଼ିଲା ଆପଣଙ୍କୁ ଆଉ। ହଁ ଏମିତି ବସିକି ଟିକେ ଆଲୋଚନା କଲେ ଭଲ ଲାଗିବ ଆଉ। ଆପଣ ମୋତେ ଦେଖିବେ, ମୁଁ ଆପଣଙ୍କୁ ଦେଖିବି। ଆପଣଙ୍କୁ ଦେଖିପାରିବିନି ଯେ ମୁଁ ଶୁଣିବି ଆପଣ କ'ଣ କହୁଛନ୍ତି କି ନାହିଁ। ହଉ ଆମେ କ'ଣ କହୁଥିଲେ କି ଦୁନିଆଟା ତ ଗୋଟେ ରଙ୍ଗମଞ୍ଚ। ସେଠି ଈଶ୍ୱର ହେଉଛନ୍ତି ଡାଇରେକ୍ଟର ମାଷ୍ଟର। ଯେମିତି ଆମକୁ ନଚଉଛନ୍ତି ଆମେ ସେମିତି ନାଚୁଛୁ। କହନ୍ତିନି କଥା ସକାଳ ଘଟେ ନାରାୟଣ, ଗୋଟେ ପ୍ରବାଦ ଅଛି, କହନ୍ତି ପୂର୍ବପୁରୁଷମାନେ କହନ୍ତି, ଏଇଟା ବି ଲେଖା ହେଇଛି ବହିରେ। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଚାଲୁଛୁ। ଆମେ ଯେଉଁ କଳାକାର ନା, ଆମେ ଯେଝା କଳାଟାକୁ କେମିତି ପ୍ରଦର୍ଶନ କରିବୁ ଆମେ ଚିନ୍ତା କରୁଛୁ। ମୁଁ ଭଲ କରିବି କି ସେ ଭଲ କରିବ, ସେ ମନ୍ଦ କରିବ। ମୁଁ ଭଲ କରିବି ବୋଲି ଭାବୁଛି, ଆଉ କେହି ଭଲ ନ କରନ୍ତୁ। ମୋତେ ଭଲ କହିକି ତାଳି ବାଡ଼େଇଲେ ସମସ୍ତ ଲୋକ ନା, ମୁଁ ଖୁସି ହେବି। ଆଉ କାହାକୁ ଯଦି ଆମେ କହିବା ତୁ ଏମିତି କର ସେମିତି କର, ଆଉ ସେଇଟା ଆମକୁ ଅସୁବିଧା ହେବନି। ଆମକୁ ଲୋକ ଭଲ କହିବେ। ଈଶ୍ୱର ଯେ ଡାଇରେକ୍ସନ୍ ମାଷ୍ଟର ସେ ଭଲ କହିବ କି? କଦାପି ନୁହଁ। ବର୍ତ୍ତମାନ ଚାଲିଛି ସେଇଆ ଆଉ କ'ଣ। ଯଦି ଆପଣ ଭଲ କରିବା ସଙ୍ଗେ ସଙ୍ଗେ ଯଦି ଅନ୍ୟକୁ କହିବେ ଭଲ କରିବା ପାଇଁ, ତାହେଲେ ଟୋଟାଲ ନାଟକଟା ଭଲ ହେବ ନା ନାହିଁ। ଆପଣ ଯଦି ଏକୁଟିଆ କହିବେ ନାହିଁ ମୁଁ ଭଲ କରିବି, ମୁଁ ଭଲ ହେବି, ମୁଁ ଭଲ ଦେଖାଯିବି, କେମିତି ହେବ? ନାଟକ ଫ୍ଲପ୍ ହେବ ନା ନାହିଁ। ସେମିତି ସବୁ କଥା ଆମ ଜୀବନରେ। ଆମେ ଯଦି ଟିକେ ଭଲରେ ଚଳିବା, ସମସ୍ତେ ଯଦି ଟିକେ ଟିକେ ଭଲରେ ଚାଲିଲେ କ'ଣ ଅସୁବିଧା କ'ଣ ଅଛି? ଆଉ ସେ ଯଦି ଅନ୍ୟ ଜଣେ କିଏ ଭଲରେ ଚାଲିଲା, ତା ନାକକୁ ଟାଣେ, ତା ଗୋଡ଼କୁ ଟାଣେ, ଖସା, କାହିଁ ସେ ଭଲରେ ଚାଲିଲା, ତା ନାଁରେ ତୁ ନାମ କର। ଆରେ ତମେ ଯେମିତି ଚଳୁଛ ସେମିତି ଚଳୁଛ, ଅସୁବିଧା କ'ଣ ଅଛି? ଏ ଯେଉଁ ଗୋଡ଼ ଟଣା ନୀତି ନାହିଁ, ଆମ ଓଡ଼ିଆଙ୍କର ଗୋଟେ ଅଛି ସମସ୍ତଙ୍କର। ଅନ୍ୟ କିଏ ଭଲରେ ଚାଲିଲେ କେବେ ଆମ ଆଖିରେ ତ ଦିଶିବନି ଭଲ, ଆଉ ସେଗୁଡ଼ା ସବୁ ଆଖି ଖରାପ ଲାଗିବ। ଆଉ ମୋ କହିବା କଥା, ସମସ୍ତେ ଭଲରେ ଚାଲିଲେ ଭଲ, ସମସ୍ତଙ୍କୁ ସମସ୍ତେ ସହଯୋଗ କଲେ ଭଲ ନା ନାହିଁ। କ'ଣ କହୁଛନ୍ତି ସାଙ୍ଗମାନେ? ଏଇଟା କ'ଣ ଭୁଲ? ଏଇଟା ଆର୍ଥିକ ସାହାଯ୍ୟ ନଦିଅ, ତମ ମତେ ନାହିଁ, ତମେ ଦେବନି। କଥାବାର୍ତ୍ତା ତ ଭଲ ଆନ୍ତରିକ ସହିତ କହିବ ନା ନାହିଁ। ଗୋଟେ କଥା କହିବ, ଆଉ ଗୋଟେ କଥା ପୁଣି ପଛରେ ତାର ଆଲୋଚନା କରିବ। ତେଣୁ ଏସବୁ ଠିକ୍ ନୁହଁ ଭାବୁଛି। କ'ଣ ଆପଣଙ୍କର ମତ କେଜାଣି? ପରସ୍ପର ବୁଝାବଣା, ସାଙ୍ଗସାଥି, ଭାଇ ବନ୍ଧୁ, ଆଉ ଗାଁ ଗାଉଁଲି, ଯଦି ପରସ୍ପର ବୁଝାବଣା ରହିବ ତାହେଲେ ସମସ୍ତେ ଆଉ ଭଲରେ ରହିବା। ଭଲରେ ରହିବା, ସମାନ ଦୃଷ୍ଟିରେ ସମସ୍ତେ ସମସ୍ତଙ୍କୁ ଦେଖିବେ। ସବୁବେଳେ ତ ଗର୍ବ ଅହଙ୍କାର ରହୁଛି, ଆଉ କ'ଣ ଅଛି? ଆମେ ଏତେ ବଡ଼ ଲୋକ, ଆଉ କାହିଁକି ଆମ ଆଗରେ ଆମେ ଯେଉଁଠି ବସିବୁ ଅନ୍ୟ କେହି ବସିବେନି। ଆଉ ଏଗୁଡ଼ା ସବୁ ମାନେ ନୁହଁ, ଗର୍ବ ଅହଙ୍କାରୀ କଥା। ଗର୍ବ ଛାଡ଼ନ୍ତୁ ମନରୁ, ସମସ୍ତେ ସମାନ ହେଇଯାଆନ୍ତୁ। ସମସ୍ତେ ସମସ୍ତଙ୍କୁ ଭଲ କହିଲେ ଭଲ ନା। ଆଉ କ'ଣ କହିବେ ଆଜ୍ଞା? କ'ଣ ଦୀପଦ କହିଲି ଭଲ କି ମନ୍ଦ ଆପଣ ବିଚାର କରିବେ। ତେଣୁ ଆମେ ସମସ୍ତେ ପରସ୍ପରକୁ ନିନ୍ଦା କିମ୍ବା ହିଂସା ଏଗୁଡ଼ା ସବୁ କରିବା ଉଚିତ ନୁହଁ। ଏଇଟା ହେଉଛି କହିବା କଥା। ମୁଁ ଯାହା ଯେତିକି ଜାଣିଛି କହୁଛି, ରହିଲି ଆଜ୍ଞା। ହଁ।